ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ଶନିବାର, 1 ଜୁନ୍। କିନ୍ତୁ ଏ ବ୍ଲଗ୍ ଆପଣଙ୍କ ପାଖରେ ପହଞ୍ଚୁ ପହଞ୍ଚୁ 5-6 ତାରିଖ ହେଇଯିବ। ଆଉ ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିଥିବେ ଆମେ କ'ଣ କୁଆଡ଼େ ଯାଉଛୁ। ତ ହଁ ଫ୍ରେଣ୍ଡସ୍, ଆମେମାନେ ଏକ ରୋଡ଼ ଟ୍ରିପ୍ରେ ଘଟଗାଁ ତାରିଣୀ ଯାଉଛୁ କାର୍ରେ। ଦେଖିବା, ଫାର୍ଷ୍ଟ ଟାଇମ୍ ଏତେ ଲଙ୍ଗ୍ ଡ୍ରାଇଭ୍ରେ ଯାଉଛୁ। ଆଉ ଆପଣଙ୍କୁ ମୁଁ ପୁରାପୁରି ଫୁଲ୍ ଜର୍ଣ୍ଣିର ଆପଣଙ୍କୁ ପୁରା ଦେବି, ଷ୍ଟାଟସ୍ ଦେଇ ଚାଲିବି। ଆପଣମାନେ ଭିଡ଼ିଓକୁ ପୁରାପୁରି ଦେଖନ୍ତୁ, ନିଶ୍ଚୟ ଭାବରେ ଏନ୍ଜୟ କରିବେ। ଆମେ ଠିକ୍ ସକାଳ 7ଟାରେ ହିଁ ଘରୁ ବାହାରିଗଲୁ ଆଉ ପାଖାପାଖି 3ଟାରେ ହିଁ ପହଞ୍ଚିଥିଲୁ। 7-8 ଘଣ୍ଟାର ଜର୍ଣ୍ଣି। ଆଉ ଆମେ ଟିକେ ସ୍ଲୋ ସ୍ଲୋ ଡ୍ରାଇଭ୍ରେ ଗଲୁ, ତେଣୁକରି ଆମକୁ ଟିକେ ବେଶୀ ଟାଇମ୍ ଲାଗିଲା। ନହେଲେ 5-5.5 ଘଣ୍ଟାରେ ପହଞ୍ଚି ଯାଇ ହେବ। ଆଉ ଏଇଟା ଝାରସୁଗୁଡ଼ାରେ ପହଞ୍ଚି ସାରିଲୁଣି, ଚାଲିଛୁ। ତାପରେ ବାଟରେ ଆମେ କେଉଁଠି ଗୋଟେ ଅଟକିବୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ, କାରଣ ସକାଳୁ କିଛି ଖାଇନଥିଲୁ। ରାସ୍ତାରେ ଆମେ କୁଲାବିରାରେ ଅଟକିଥିଲୁ। ଝାରସୁଗୁଡ଼ାଠୁ ପ୍ରାୟ 7-8-10 କିଲୋମିଟର ଭିତରେ ଡିଷ୍ଟାନ୍ସରେ ହେବ। ଆଉ ପୁଣି ସେଠି ବହୁତ ଭଲ ଖାଇବା ମିଳେ। ମୁଁ ଆଗରୁ ବି ଝିଅ ପାଖକୁ ହଷ୍ଟେଲକୁ ଗଲାବେଳେ ସେଠି ଅଟକିକି ଆମେ ଖାଇଛୁ। ଆଉ ଆମେ ଅର୍ଡ଼ର କରିଦେଇଥିଲୁ ଏଜ୍ ୟୁଜୁଆଲ୍, ତାଙ୍କର ଉପମା, ଝିଅର ଛୋଲେ ଭଟୁରି ଆଉ ମୋର ଟିକେ ଚେଞ୍ଜ ଥିଲା, ବରା ଆଉ ସିଙ୍ଗଡ଼ା। ଆଉ ସବୁ ଖାଇବା ବହୁତ ଟେଷ୍ଟି ଥିଲା। ଆଉ ଏମାନଙ୍କ ଖାଇବା ବହୁତ ଟେଷ୍ଟି ହିଁ ଥାଏ। ତାପରେ ଆମେ ସୁଗର ଫ୍ରି ଚା ପିଇ ପୁଣି ବାହାରି ପଡ଼ିଲୁ। ନେକ୍ସଟ ପୁଣି ଜର୍ଣ୍ଣି କଣ୍ଟିନ୍ୟୁ କଲୁ। ମୁଁ ଘଟଗାଁ 22-23 ବର୍ଷ ପୂର୍ବେ ଯାଇଥିଲି। ଆଉ ଯିବାର ବହୁତ ଇଚ୍ଛା ଥିଲା, କିନ୍ତୁ କେବେ ବି ସୁଯୋଗ ମିଳୁନଥିଲା। ମାଆଙ୍କର ବୋଧେ ଇଚ୍ଛା ନଥିଲା। ଆଉ କିନ୍ତୁ ଏବେ ମା ଡାକିଛି, ତେଣୁ ଚାଲିଲୁ। ନିଅ, କେତେ ସୁନ୍ଦର ଆମ୍ବଟା ହେଇଛି ଦେଖ। ବଢ଼ିଆ ହେଇଛି ନା? ଆମେ ଘଟଗାଁକୁ ଏଇ କୁଚିଣ୍ଡା ଦେବଗଡ଼ ରାସ୍ତା ହେଇ ଯାଉଛୁ। ଆଉ ରୋଡ଼ ବହୁତ ଫାଇନ୍ ରୋଡ଼ ଆଉ ବହୁତ ସୁନ୍ଦର ରୋଡ଼। ଏଇପଟେ ଡ୍ରାଇଭ୍ ବି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ରାସ୍ତା ସାରା ଜଙ୍ଗଲ, ପାହାଡ଼ ଜଙ୍ଗଲ ମଝିରେ ଡ୍ରାଇଭ୍ କରିବାକୁ ବହୁତ ମଜା ଲାଗିବ। ଆଉ ଆପଣଙ୍କୁ ପୁରା ଟ୍ରାଫିକ୍ ବି ମିଳିବନି, ତ ଇଜିଲି ଆପଣ ଯାଇପାରିବେ। ତ କେବେ ଯଦି ଘଟଗାଁ ଟ୍ରିପ୍ କରୁଛନ୍ତି ର ପ୍ଲାନିଂ କରୁଛନ୍ତି, ତାହେଲେ ଆପଣ ଏଇ ରାସ୍ତାରେ ହିଁ ଯାଆନ୍ତୁ। କାରଣ ମୁଁ ସଜେଷ୍ଟ କରିବି ଏଇ ରାସ୍ତାରେ, କାରଣ ବିଲକୁଲ ଟ୍ରାଫିକ୍ ନାହିଁ। ଆଉ ଆପଣ ରାସ୍ତାରେ ଅଟକି ଅଟକି ଆପଣ ପ୍ରକୃତିର ମଜା ନେଇ ନେଇ ଯାଇପାରିବେ। ଏଇଟା ହେଉଛି NH 49। Direct ଝାରସୁଗୁଡ଼ାରୁ କେଉଁଝର ପର୍ଯ୍ୟନ୍ତ ଆପଣ ଗୋଟିଏ ଷ୍ଟ୍ରେଟ୍ ରୋଡ଼ ମିଳିବ ଆଉ NH 49ରେ ହିଁ ଆପଣ ଯିବେ। ରାସ୍ତାରେ ଅଟକିକି ଆମେ ଆମ୍ବ ବି କିଣିଥିଲୁ। ଏଠି ଛୋଟ ଛୋଟ ଛୁଆମାନେ ବସି ଆମ୍ବ ବିକ୍ରି କରୁଛନ୍ତି। ରାସ୍ତା ସାରା ଆମ୍ବ, ପଣସ ଆଉ ମାନେ ଏମିତି ଫ୍ରୁଟ୍ସ ମାନେ ଆମେ ବହୁତ କମ୍ ରେଟ୍ରେ ହିଁ ମିଳୁଥିଲା। ବିନା ସାର ଦିଆ ଜଙ୍ଗଲି ଜଙ୍ଗଲଜାତ ଫ୍ରୁଟ୍ସ ସବୁ। ତ ଫ୍ରେଣ୍ଡସ୍, ମୁଁ ମୋ ନିଜ ବିଷୟରେ ଆଜି ପର୍ଯ୍ୟନ୍ତ କେବେ ବ୍ଲଗ୍ରେ କହିନି। ଭିଡ଼ିଓ ତ ବହୁତ ଦିନରୁ ଦେଉଛି, କୁକିଂ ଭିଡ଼ିଓ ଏବଂ ଅନ୍ୟ ଟାଇପ୍ର ଭିଡ଼ିଓ, କିନ୍ତୁ ନିଜ ବିଷୟରେ କେବେ କହିନି। ଆଉ ମୋ ନାଁ ତ ଆପଣ ଜାଣିସାରିଥିବେ ମୋର ଡେସ୍କ୍ରିପସନ୍ରୁ। ଆଉ ମୁଁ ଜଣେ ୱାର୍କିଂ ଲେଡ଼ି, ମୁଁ ଜଣେ ଟିଚର୍। ଆଉ ମୋର ଗୋଟିଏ ଝିଅ, ସିଏ ବିଟେକ୍ କରୁଛି ମେକାନିକାଲରେ, ଫାର୍ଷ୍ଟ ଇୟର୍ ଏଟା। ଆଉ ଆମର ଗୋଟେ ଛୋଟ ପରିବାର। ଏବେ ପାହାଡ଼ ଉପରେ ଅଙ୍କା ବଙ୍କା ଘାଟି ରାସ୍ତା ଦେଇ ଯିବା। ଆଉ ଏଇଟା ହେଉଛି ବହୁତ ଲମ୍ବା ଘାଟି। ଆଉ ଏଇ ଘାଟିଟା ଯେଉଁଠି ସରିବ, ସେଇଠି କେଉଁଝର। ଆଉ ସେଇଠୁ ପ୍ରାୟ 45-46 କିଲୋମିଟର ପରେ ଆମେ ଘଟଗାଁରେ ପହଞ୍ଚିଯିବୁ। ଆଉ ବେଲପାହାଡ଼ରୁ ଘଟଗାଁ ପୁରା 300 କିଲୋମିଟର। ତ ଏଇ ଘାଟି ରାସ୍ତାରେ ବହୁତ ଡର ଲାଗେ। ଆଉ ମୁଁ ଆଗରୁ ବି ଏ ରାସ୍ତା ଦେଇ ଯାଇଛି। ଆଉ ଯେବେ ବି ଏ ରାସ୍ତା ଦେଇ ଗଲେ ବହୁତ ଡର ଲାଗୁଥିଲା, କାରଣ ରାସ୍ତାଟା ସିଙ୍ଗଲ୍ ରୋଡ଼ ଥିଲା ଆଉ ତ ଟିକେ ଏତେ ସେଫ୍ ନଥିଲା। କିନ୍ତୁ thanks two hour government, ରାସ୍ତାକୁ ପୁରା ଡବଲ୍ ରୋଡ଼ କରିଦିଆହେଇଛି। ତ ଆମେ ଯେଉଁ ବାଟେ ନିଜ ନିଜ ରାସ୍ତାରେ ନିଜେ ନିଜେ ସେଫଲି ଡ୍ରାଇଭ୍ କରି ଯାଇପାରିବେ। ଆଉ ରାସ୍ତାରେ ଆମେ ଅଟକି ଅଟକି ଟିକେ ରେଷ୍ଟ ନେଇ ନେଇ ଯାଉଥିଲୁ, କାରଣ ଏତେ ଲଙ୍ଗ୍ ଡ୍ରାଇଭ୍ କଣ୍ଟିନ୍ୟୁଅସଲି କରିହେବନି। ଡାଇରେକ୍ଟ କେନ୍ଦୁଝର। ଆଜି ଟିକେ ସୂର୍ଯ୍ୟଙ୍କ ତାପଟା କମ୍ ଅଛି, ସେଥିଲାଗି ଡ୍ରାଇଭ୍ କରିବାରେ ବି ତୁମକୁ ଅସୁବିଧା ହେଉନି। ଏକ ଲମ୍ବା ଡ୍ରାଇଭ୍ ପରେ ଆମେ କେଉଁଝରରେ ଏବେ ଏଣ୍ଟ୍ରି କଲୁ। ଏଇଟା କେଉଁଝରକୁ ଏଣ୍ଟ୍ରି କରୁଛୁ। ଆଉ ବହୁତ ଭଲ ଟାଉନଟା। ଆଉ ରାସ୍ତାରେ ଲଞ୍ଚ ବି ଖାଇ ଦେଇଥିଲୁ କେଉଁଝରରେ ହିଁ। ଆଉ ସେଠି ମାନେ ପ୍ରାୟ ଖଲିପତ୍ରରେ ହିଁ ପ୍ରାୟ ହୋଟେଲରେ ଥାଏ, କାରଣ ଏଠି ଶାଳପତ୍ର, ଏଇଟା ତ ଶାଳ ବଣ, ଶାଳପତ୍ର ବହୁତ ଇଜିଲି ଆଭେଲେବଲ୍। ତ ମ୍ୟାକ୍ସିମମ୍ ହୋଟେଲରେ ଖଲି ଦନାରେ ସେମାନେ ଖାଇବାକୁ ଦିଅନ୍ତି, ଯେଉଁଟାକି ବହୁତ ପରିଷ୍କାର ବି ଲାଗେ। ତ ଫାଇନାଲି ଆମେ ପହଞ୍ଚିଗଲୁ ମା ତାରିଣୀ ପୀଠରେ। ଏଇ ଦେଖନ୍ତୁ, 3ଟାରେ ହିଁ ଆମେ ପହଞ୍ଚି ଯାଇଛୁ। ତ ସକାଳ 7ଟାରେ ବାହାରିଲୁ, ଦିନ 3ଟାରେ ପହଞ୍ଚିଲୁ। ଆଉ ମଝିରେ ବହୁତ ବ୍ରେକ୍ ନେଇକି ଆସିଛୁ ଆମେ। ଆଉ ମୁଁ ଯେତେବେଳେ 22 ବର୍ଷ ତଳେ ଆସିଥିଲି, ସେତେବେଳେ ଏତେ ଡେଭଲପ୍ ନଥିଲା ଏ ଜାଗାଟା। କିନ୍ତୁ ଏବେ ବହୁତ ଡେଭଲପ୍ ହେଇଯାଇଛି ଆମ ଟୁରିଷ୍ଟ ଡିପାର୍ଟମେଣ୍ଟ, ଟୁରିଜମ୍ ଡିପାର୍ଟମେଣ୍ଟର। ଆଉ ବହୁତ ହୋଟେଲ ଆଉ ଟୁରିଷ୍ଟ ଇଏ ସବୁ ସେଣ୍ଟର ବନିଯାଇଛି। ଆପଣମାନେ ଆସିକି ହୋଟେଲରେ ରହିପାରିବେ। ଆମେ ଆସି ଏଇ ହୋଟେଲରେ ରହିଥିଲୁ। ବହୁତ ବଢ଼ିଆ ହୋଟେଲଟା। ଆଉ ସାମ୍ନାରେ ତାର ପାର୍କିଂ ପ୍ଲେସ୍ ବହୁତ ଭଲ ଅଛି। ଗାଡ଼ି ପାର୍କ କରିଦେଇଥିଲୁ। ଆଉ ରୁମ୍ ବି ବହୁତ ଭଲ। ଏଇଟା ହେଉଛି ରୁମ୍ର ଭ୍ୟୁ। ଆମେ ଡବଲ୍ ବେଡ଼ରୁମ୍ ନେଇଯାଇଥିଲୁ। ବହୁତ ଭଲ ରୁମ୍। ଗୋଟିଏ ରାତିର ଷ୍ଟେ ଥିଲା, ତେଣୁକରି ଆମେ ଏଇ ରୁମ୍ଟା ହିଁ ପ୍ରିଫର୍ କରିଥିଲୁ। ହଉ ତାହେଲେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଜୟ ମାତା ଦି।